ଯାହା ପାଇଁ ଏତେ କଥା ସିଏ ତ ଆମ କଥା ଶୁଣିଲାନି। ରଜକଥା ଆମର ଏମିତି ଭାବରେ ବଦଳି ଯିବ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସବୁ ଆମ ଭାଗ୍ୟର ସତ୍ୟ, ସବୁ ଆମ ଭାଗ୍ୟ। ମତେ ଯେ ଏମିତି ପର କରିଦବ ଏ କଥା ମୁଁ ବିଶ୍ୱାସ କରିପାରୁନି। ସେ କଣ ମତେ ଭଲ ମୋ ଠାରୁ କମ। ଏଇ ମନେ ପକେଇଲ ତା ପିଲାଦିନର କଥା। ପିଲାଦିନେ ସ୍କୁଲରୁ ଫେରି ବହିପତ୍ର ଫୋପାଡ଼ି ଦେଇ ମୋ ପିଠିରେ ସିଏ ଝୁଲି ପଡୁଥିଲା। ଟକା ମୁଁ ତତେ ଲଭ୍ କରି You have